ତମେ ଧର ସେ ଟ୍ୟୁସନ ଦିଆ ଟ୍ୟୁସନ ବାହାରିଲୁ ଆକଳ ବାବା କହି କର ହଁ ବାପା ଏଠି ବସିଛ ବାପା ବସିଛ ଯିବ ନା ଟ୍ୟୁସନ ଯିବ ଆମର ଯିବ ଆସରେ କିଏ ତେଲ ଲଗେଇବ ତେଲ ଲଗେଇବ ମୋ ଝିଅ କେମିତି କାନ୍ଦୁଛି ଦେଖ ଟିକେ ହସ ଦେଖ ଦି ଜଣ ଯାକ ହସ ଦେଖ स्कूल जा ଝିଅ କୁଆଡ଼େ ପଳେଇଲା ଇଆଡ଼େ ବୁଲୁ ମା କରୁଛି ଥରେ ନା ହସ